ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ମାଲକାନଗିରି ସୀତାକୁଣ୍ଡରୁ ଜଳଜୀବ ଅଯୋଧ୍ୟା ସମାରୋହରେ ସାମିଲ ହେଲେ ରାଜ୍ୟପାଳ ଥମିଲା ପର ନିର୍ବାଚନ ପ୍ରଚାର ଶେଷ ଦିନରେ ଝାଳ ବୋହାଇଲେ ପ୍ରାର୍ଥୀ ଓ ନେତା ଆସନ୍ତାକାଲି ଭୋଟ୍ ଛବିଶରେ ଭୋଟ ଗଣତି ମାନସ ହତ୍ୟା ମାମଲା ଶର୍ମିଷ୍ଟାଙ୍କୁ ଚାରି ସପ୍ତାହ ଭିତରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ମାନସୀ ମାନସ ହତ୍ୟା ମାମଲା ଶର୍ମିଷ୍ଠା ରାଉତଙ୍କ ଭୁବନେଶ୍ୱର ଘରେ ପୁଲିସ୍ର ରେଡ୍ ଗିରଫ ହେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ କୋର୍ଟରେ ହାଜର କରିବ ପୁଲିସ୍ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ କ୍ରାଇମ୍ ସିଣ୍ଡିକେଟର ମୁଖ୍ୟ ଡ୍ରାଇଭର ଚିତ୍ତରଞ୍ଜନଙ୍କୁ ପାଞ୍ଚଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୁଲିସ୍ ଭୋଟ୍ ବର୍ଜନ ଚେତାବନୀ ଦେଲେ କଲୋନୀ ବାସିନ୍ଦା ଦୁଇ ବର୍ଷ ହେଲା ରାସ୍ତା ଉପରେ ଚାଲିଛି ନର୍ଦ୍ଦମା ପାଣି ମଶା ମାଛିଙ୍କ ବଂଶ ବୃଦ୍ଧି ସହ ସୃଷ୍ଟି ହେଉଛି ଅସ୍ୱାସ୍ଥ୍ୟକର ପରିବେଶ ନବରଙ୍ଗପୁର ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନାର ଏଏସ୍ଆଇ ଆମପାଣି ଫରେଷ୍ଟରଙ୍କ ନାଁରେ ଶ୍ରମିକଙ୍କ ଅର୍ଥ ଆତ୍ମସାତ ଅଭିଯୋଗ ତଦନ୍ତ ଲାଗି ପହଞ୍ଚିଲେ ଡେପୁଟି କଞ୍ଜରଭେଟର କଳାହାଣ୍ଡି ଢେଙ୍କାନାଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବସ୍ ଓଲଟି ତିରିଶ ଆହତ ତିନି ଗୁରୁତର ଶୌଚାଳୟରେ ଟାଙ୍କିରୁ ପାଞ୍ଚ ଅଫୁଟା ବୋମା ଜବତ ଜଣେ ଅଟକ ଖୋର୍ଦ୍ଧା ଗାନ୍ଧି ବାଳଶ୍ରମରେ ସଂଗ୍ରାମୀ ନିଶାକର ଦାସଙ୍କ ଜନ୍ମଶତବାର୍ଷିକ ଉତ୍ସବ ଭଦ୍ରକ ବଡ଼ ଗାଡ଼ି ଚୋରି ରାକେଟ୍କୁ ଧରିଲା ବଲାଙ୍ଗୀର ପୋଲିସ ପନ୍ଦର ଲକ୍ଷ ଟଙ୍କାର ଗାଡ଼ି ଯନ୍ତ୍ରାଂଶ ସହ ବାଇଶ ଗିରଫ ବିଶ୍ୱରେ ସବୁଠାରୁ ପ୍ରଦୂଷିତ ସହର ଭିତରେ ରାଜଧାନୀ ଦିଲ୍ଲୀ ସର୍ବାଧିକ ପ୍ରଦୂଷିତ ପଚାଶ ସହର ତାଲିକାରେ ଭାରତରେ ପଇଁତିରିଶ ସହର ନିରବ ମୋଦି ମେହେଲ୍ ଚୁସ୍କି ଓ ବିଜୟ ମାଲ୍ୟାଙ୍କୁ ଉଣେଇଶ ହଜାର କୋଟିର ସମ୍ପତ୍ତି ଜବତ ହୋଇଛି ସରକାର ହରିୟାଣା ବିଧାନସଭାରେ ଧର୍ମାନ୍ତରଣ ବିରୋଧୀ ବିଲ୍ ପାସ୍ ଏପରି କରିବାରେ ଚତୁର୍ଥ ରାଜ୍ୟ ହରିୟାଣା ଜେଲ୍ରୁ ଫେରାର ହୋଇଯାଇଥିବା ଚୋର ଧରାପଡ଼ିବା ପରେ ଚମ୍ପଟ ମାରିବାର ଦେଖାଇଲା ଡେମୁ ପୁନେ ଜେଲ୍ ସୀମାରେ ସତର୍କ ଜବାବ ଯବାନ ଦୁଇ ହଜାର ଅଠର ପରେ ଏଲ୍ୟୁସି ଉଲ୍ଲେଖନୀୟ ଭାବରେ ହ୍ରାସ ପାଇଛି ପାକିସ୍ତାନୀ ଅନୁପ୍ରବେଶକାରୀ ଆଗକୁ ୟୁକ୍ରେନ୍ ଉପରେ ଜୈବିକ ଅସ୍ତ୍ର ବ୍ୟବହାର କରି ଆକ୍ରମଣ କରିପାରେ ରୁଷ କହିଲେ ଜୋ ବାଇଡେନ୍ युक्रेन शरणार्थीको सहायताप निज नोबल शान्ति पुरस्कार नाम रुषीय जर्नालीस्ट